କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ସରକାର ଇଏ ହେଉଛି ଲୋକଙ୍କ ସରକାର ସାଧାରଣ ଲୋକଙ୍କର ସାଧାରଣ ଜନତାଙ୍କର ସରକାର ଏବଂ ଓଡ଼ିଶାର ସ୍ୱାଭିମାନ ସଂସ୍କୃତି ଅସ୍କିତାକୁ ବଜାୟ ରଖିବା ପାଇଁ ବଞ୍ଚେଇକି ରଖିବା ପାଇଁ ଯେଉଁ ଦୀର୍ଘଦିନ ଧରିକି ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇର ଫଳସ୍ୱରୂପ ଏ ସରକାର ଆସିଛି ପ୍ରାଥମିକତା ଆମ ପାଇଁ ସେ କଥା ଏକଥା ସରକାରଙ୍କର ଗତ ଏକ ମାସର କାମ ଭିତରେ ସରକାରକୁ ମାତ୍ର ମାସେ କେଇଦିନ ହୋଇଛି ଏହି ଛୋଟ ସମୟ ଭିତରେ ସରକାର ଓଡ଼ିଶାର ଅସ୍କିତା ଓଡ଼ିଶାର ବିକାଶକୁ ବଞ୍ଚାଇବା ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି ସେ କଥା ଚବିଶ ବର୍ଷର ସରକାର ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରି ନ ଥିଲେ ଚବିଶ ବର୍ଷର ସରକାର କରିପାରି ନ ଥିବା କାରଣରୁ ନିଜର ଅକର୍ମା ପଣିଆ କାରଣରୁ ଆଜି ଆମେ ଯାହା କରିଛନ୍ତି କାମ ଯେଉଁ କାମଗୁଡ଼ିକ ଆମେ କରିଛୁ ଓଡ଼ିଶା ପ୍ରଦେଶର ସୁରକ୍ଷା ଦୃଷ୍ଟିରୁ ବିକାଶ ଦୃଷ୍ଟିରୁ ଓଡ଼ିଶା ପ୍ରଦେଶର ଅସ୍କିତା ଦୃଷ୍ଟିରୁ ଓଡ଼ିଆ ଅସ୍କିତାକୁ ବଞ୍ଚାଇ ରଖିବା ଦୃଷ୍ଟିରୁ ସେ କଥା ନିଶ୍ଚିତ ଭାବରେ ଗତ ସରକାରର ଯେଉଁ ବ୍ୟକ୍ତିମାନେ ଥିଲେ ଯେଉଁ ବନ୍ଧୁମାନେ ଥିଲେ ତାଙ୍କ ପାଇଁ ଏକ ଅସହିଷ୍ଣୁତାର ବାତାବରଣ ତିଆରି କରିଛି ସରକାର ଆଗାମୀ ଦିନ ଆହୁରି ଅନେକଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି ଯାହାକି ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟରେ ସେ କହିଥିବେ ଏବଂ ସେ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ ମନ୍ତବ୍ୟ ଦେଇଥାନ୍ତେ ସେଇଟା ସୁସ୍ଥ ଗଣତାନ୍ତିକ ପରମ୍ପରା ସୃଷ୍ଟି କରିଥାନ୍ତା କିନ୍ତୁ ଯେଉଁ କଥାକୁ ଆଧାର କରିକି ଆଜି ଆମେ ସ୍ୱଷ୍ଟ ଏ କଥାରେ କହିଛୁ ଆମେ ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା ତାକୁ ସ୍ଥାନକାଳ ବିଶେଷ ନେଇକି ତାଙ୍କ ଦଳର ନେତୃତ୍ୱ ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବାଧକରେ ସେମାନେ ଏକ କର୍ତ୍ତା ହୋଇକି ଠିଆ ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା ଏ ସରକାରରେ ସେ କଥା ହେବ ନାହିଁ ଏ ସରକାର ସିଧାସଳଖ ଆଇନ ଯେଉଁ ରାସ୍ତାରେ ଯିବାକୁ ଚାହିଁବ ସେହି ରାସ୍ତାରେ ତାକୁ ଯିବାକୁ ଦେବ ଆଇନ କାନୁନ ବ୍ୟବସ୍ଥା କୌଣସି ଜାଗାରେ ବ୍ୟାହତ ହେବ ନାହିଁ ସେ ଦୃଷ୍ଟିକୋଣରୁ ଶ୍ରୀ ମୋହନ ମାଝୀଙ୍କର ସରକାର ସମ୍ପର୍ଣ୍ଣ ରୂପେ ସଚେତନ ଅଛି ଏବଂ ପ୍ରତିଟି କଥାକୁ ତର୍ଜମା କରିକି ସେ ଅନୁଯାୟୀ ଏପର୍ଯ୍ୟନ୍ତ ବି ନିଷ୍ପଭି ନିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପଭି ନେଇଛନ୍ତି ତେଣୁକରି ଆଜି ବି ସ୍ୱଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେଉଁ ଘଟଣା ନେଇକି ଏ କଥା ହୋଇଛି ସେ ଘଟଣା ବାବଦରେ ବି ଥରେ ଆପଣମାନଙ୍କ ଆଗରେ ବି ମୁଁ କହିବାକୁ ଚାହୁଁଛି ପ୍ରଥମ କଥା ହେଲା ସାତ ତାରିଖ ଦିନ ଯେଉଁ ଘଟଣାଟି ହୋଇଥିଲା ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର କ'ଣ ପ୍ରାଇମା ଫାଶୀ ଅଛି ସତ୍ୟତା କ'ଣ ଅଛି ସେ ବାବଦରେ ଏକ ସ୍ୱଷ୍ଟ ତଦନ୍ତ କରାଯାଉ ବୋଲି ପୁରୀ ଜିଲ୍ଲାପାଳ ତଦନ୍ତ କରିକି ପନ୍ଦର ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପଭି ହୋଇଛି ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି ସେ ଯିଏ କେହି ବି ହୁଅନ୍ତୁ ଯେତେ ବଡ଼ ଲୋକ ବି ହୁଅନ୍ତୁ ଯିଏ କେହି ବି ହୁଅନ୍ତୁ ନିଷ୍ପଭି ଆସିଲା ପରେ ସେ ନିଷ୍ପଭି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କୁ ମୁଁ ଅନୁରୋଧ ଯେଉଁ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରତିବଦ୍ଧ ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ভরিবার आवश्यकता আছে সেটি কইবার মানে এসওপি দেখো তো বুড়িয়ে স্পেকুলেশন অজথা রে আসুছি রত্ন ভান্ডার রো যে শিফটিং হই সারিছি समस्त जो আর্টিকেলস ভেলা समस्त আর্টিকেল সেফটিং হই কি তাকু নির্দিষ্ট ভাবে যেটি টেম্পোরারি ট্রেজারি রখা আইছি ইনস্পেকশন প্রথম হব এই তার ইনস্পেকশন দিনে দুই দিন ভিতর আরম্ভ করিব ইনস্পেকশন আরম্ভ হলা পরে সেতিরে যাহা যাহা সেতিরে অচি অসুবিধা स्ट्रक्चरल दृष्ट्र जहाँ असुविधा रिपेयरिंग जो समय से निर्घण माग समय सरकार से से को सरकार अप्रूव कर देले कार्य आरंभ इंस्पेक्शन को आप्रुवक आर इेक्शन दिन लगे इंस्पेक्शन हमार प्रक्रिया आरंभ को वीडियो टी भल लगिला तेज चेल सेक्राइब करने